କେମିତି ଆଜ୍ଞା ଭିଡ଼ିଓ କଲେ ଆପଣ ମୋ ଭିଡ଼ିଓକୁ ସେୟାର କରିବେ, ସେଥିପାଇଁ ଆଜ୍ଞା ଭାରି ଟେନସନ୍। ଆଉ କାହିଁକିନା ମୁଁ ଯେଉଁ ଭିଡ଼ିଓ ବି ବନାଉଛି ନା, ସେ ଭିଡ଼ିଓ ପାଇଁ କେତେ ହଇରାଣ। ମାନେ ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ ଖାଲି 1.5 ଘଣ୍ଟା, 2 ଘଣ୍ଟା ଖାଲି ଏଡ଼ିଟିଂ ଯାଉଛି। ଆପଣଙ୍କ ପାଇଁ ଛୋଟ ପାଇଁ, କିନ୍ତୁ ମୋ ପାଇଁ 2 ଘଣ୍ଟା, 3 ଘଣ୍ଟା ଖାଲି ସେ ଏଡ଼ିଟିଂ, ସେ ଭିଡ଼ିଓ ବନେଇବା 2-3 ଘଣ୍ଟା ପଳଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରଜିତ। ଆଜି ତ ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଜି ସଂକ୍ରାନ୍ତି ପାଇଁ। ଆଉ ଆଜି ତ ଆମର ଡେ 5। କାହିଁକିନା ଆମର ଯୋଉ ଆମର ତ ଆପଣଙ୍କୁ ଦେଖାଉଥିଲି, ପହରଦିନ ଆମର ଏକ୍ଜାମ ଥିଲା, ଇଂଲିଶ ଥିଲା। ଆଉ ଆମର ବି କାଲି, କାଲି ନା, କାଲି ନାହିଁ, ପହରଦିନ ଅଛି ଆମର କ'ଣ ଅଛି ଏଟା, କେମିଷ୍ଟ୍ରି। କେମିଷ୍ଟ୍ରି ଅଛି। ଆମେ ସେଇ ପାଇଁ ଆମ ଭାଇମାନେ ସବୁ ପଢାପଢି କରୁଥିଲେ। ଏବେ ଦେଖିବ, ସେଇଠି ସବୁ ବଇଛନ୍ତି। ସେ ରନି ଭାଇ ଆଉ ଇସ୍ତା ଭାଇ ଆମର ସବୁ ବଇଛନ୍ତି। ଆଉ ମୁଦୁଲି ବାବୁ ଏଇଠି ଆସିଛନ୍ତି, ଦେଖିଥିବେ। ଆଉ କିଛି କଥା ଆପଣ ହେଇଥିଲା, କାହିଁକିନା ମୁଁ ଦେଖୁଥିଲି ଆଜି ମୋ ଚ୍ୟାନେଲ ଦେଖୁଥିଲି, ଯାଇକି ଯାଇଥିଲି ବେଳକୁ ମାନେ ଏତେ ବି ମାନେ ଯେମିତି ଆପଣ ମାନେ ଯେମିତି ଆଗରୁ ଯେମିତି ସପୋର୍ଟ କରୁଥିଲେ, ଆଉ ଏତେ ବି ସପୋର୍ଟ ନାହିଁ। ନା ଆଜ୍ଞା, ମାତ୍ର ଏତିକି, ମାତ୍ର କେତିକି କେତିକି କହିଲେ, ମାତ୍ର 60-70 ଜଷ୍ଟ ଏମିତି ଭ୍ୟୁ ଯାଉଛି। ମୁଁ ଡେଲି ପୋଷ୍ଟ କରୁଛି ଏତେ କଷ୍ଟ କରିକି। ମାନେ ମୋର ଆଜ୍ଞା ସତ ଯାଉଛି, ଏଡିଟିଂ ଯାଉଛି 2 ଘଣ୍ଟା। ମୋର ଏଡିଟିଂ 1.5 ଘଣ୍ଟାରୁ 2 ଘଣ୍ଟା ଯାଉଛି। ଦେଖିପାରୁଥିବେ, 305 ସବସ୍କ୍ରାଇବର। ଆଉ କାଲି ଗୋଟେ ପୋଷ୍ଟ କରିଥିଲି, ମାତ୍ର 55। ଆପଣଙ୍କୁ ଏବେ କହୁଥିଲି, ମୋ ସବସ୍କ୍ରାଇବର 305 ଅଛନ୍ତି। ଏଇଟା ହେଉଛି ମୋର ଯୋଉ ୱାଇଟି ଷ୍ଟୁଡିଓ। ଆଉ ମାନେ 10 ଥିଲା, 310 ଥିଲା, 5 ହେଇଯାଇଛି। ହଁ, ସେଥିରେ କିଛି ନାହିଁ, କାହିଁକିନା କେବେ ବି ଆସିପାରନ୍ତି, ବଢ଼ୁଥିଲି ଯେମିତିଆ। ଆଉ ଏବେ ବି ଆପଣମାନେ ଟିକେ ସପୋର୍ଟ କଲେ ସେଇଟା ବି ହେଇପାରିବ। ଆଉ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମାତ୍ର 55 ହେଇଛି। ପହରଦିନ ପୋଷ୍ଟ କରିଥିଲି, ମାତ୍ର 50 ହେଇଛି। ମାନେ ଆଗରୁ ଆଜ୍ଞା ଯାଉଥିଲା 300 ଭ୍ୟୁରେ ଯାଉଥିଲା, ଆଉ ଏତେ ବି ନାହିଁ। କେହି ଆପଣମାନେ ସପୋର୍ଟ କରୁନାହାନ୍ତି। ମୁଁ ଭାବିଛି, ଆଜି ଦ୍ୱିପହରେ ଭାବୁଥିଲି, ମାନେ ମୁଁ ଏଇ ଯୋଉ ଓଡ଼ିଆରେ ଯେମିତି କହୁଛି, ଜଷ୍ଟ ହିନ୍ଦୀରେ କହିବି। ମାନେ ଆମର ଇଞ୍ଜିନିୟରିଂ ପିଲା ଯେମିତି, ଆପଣ ମୁଁ ନୂଆ ମୋର ଯୋଉ ଫାଷ୍ଟ ଗୋଟେ ହେଇଛନ୍ତି, ଆପଣ ଯୋଉ ଠିଆ ହେଇଥିଲି, ଗୋଟେ ସାଙ୍ଗଟେ ମାନେ ବ୍ୟାକ୍ କ୍ୟାମେରା କରିଥିଲା, ବ୍ୟାକ୍ କ୍ୟାମେରା ଧରିକି କରିଥିଲା। ଦେଖିବେ ସେ କ୍ଲିପ୍ଟା, ଦେଖନ୍ତୁ। ହାଏ ପବ୍ଲିକ୍, ମୁଁ ସୁବ୍ରଜିତ। I am from Puri. ମୁଁ I study in the REC college, REC Bhubaneswar. ମୁଁ ଏବେ ବିଟେକ୍ର ଫାର୍ଷ୍ଟ ଇୟର୍ ପଢ଼ୁଛି। ଆପଣମାନଙ୍କୁ ମୋର ମୁଁ ଆଶା କରୁଛି, ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ଟାକୁ ମାନେ ସପୋର୍ଟ କରିବେ। ମୁଁ ଆପଣଙ୍କୁ ରାଜଧାନୀ କଲେଜର ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣ ମୋତେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର। କ୍ଲିପ୍ରେ ମୁଁ ଏମିତି କହିଥିଲି, ହାଏ ପବ୍ଲିକ୍। ସେ ଆଜ୍ଞା ସେ ନୂଆ ନୂଆ ଟାଇମ୍ରେ, ନୂଆ ନୂଆ ଟାଇମ୍ରେ ମାନେ କହିବାକୁ ମାନେ ଦିକ୍କତ ହଉଥିଲା। ମାନେ ନୂଆ ନୂଆ ମୁଁ ଜାଣିନଥିଲି ନା, ଏ ବ୍ଲଗ୍ କେମିତି ହବ କ'ଣ ନାହିଁ, କେମିତି ହବ କ'ଣ ନାହିଁ, ସେ ବିଷୟରେ କିଛି ଜାଣିନଥିଲି। ଆଉ କୋଉ ଟାଇପ୍ର କଲେ କେମିତି ସୁବିଧା ହବ କ'ଣ ଜାଣିନଥିଲି। ସେପରେ ହେଉଛି ମାନେ ଅଧା କହୁଥାଏ ଏମିତି, "Hello public, welcome to new vlog", ଏମିତି ଆଜ୍ଞା ଥରତେ ଥର କହୁଥିଲି। ଆଉ ମୁଁ ଭାବୁଛି ୟା ପରଠୁ ହିନ୍ଦୀରେ ବୋଲି ହିନ୍ଦୀରେ ବ୍ଲଗ୍ କରିବି। ଯଦି ଆପଣ ସପୋର୍ଟ କରିବେ, ତେବେ ତାହେଲେ ମୁଁ ବି ହିନ୍ଦୀ ସବୁ ହିନ୍ଦୀରେ ବ୍ଲଗ୍ କରିବି। ତାପରେ ଆପଣମାନଙ୍କୁ ଆମ ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ପୁରୀରେ ଆମର କ'ଣ ଭଲ, କ'ଣ ଖରାପ, କ'ଣ ଆପଣଙ୍କ ସାଙ୍ଗେ ସେୟାର କରିବି। ଆମେ ତ ଏବେ ଇଞ୍ଜିନିୟରିଂ ପାଠ ପଢୁଛୁ। ଯେମିତି ମୁଁ ଫାଷ୍ଟ ଭିଡ଼ିଓ କହୁଥିଲି, ମୁଁ BTech first year, BTech first year CSE ବ୍ରାଞ୍ଚରେ। ଆମର ତ ଫାଷ୍ଟ ସେମିଷ୍ଟର ଚାଲିଛି। ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛି, କେମିତି ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଦେଖଉଛି। ଆଉ ମୁଁ ଭାବୁଛି କେମିତି କରିବି, ଆପଣମାନେ ମୋର ଟିକେ ସୁବିଧା ହେବ, ଟିକେ କମେଣ୍ଟରେ ଜଣାନ୍ତୁ। ମୁଁ ଭାବୁଛି ଆଜି ହିନ୍ଦୀରେ କରିବି ବୋଲି। ୟା ପର ଭିଡ଼ିଓଠୁ ହିନ୍ଦୀରେ କରିବା। ତଥାପି ହିନ୍ଦୀରେ କଲେ ଆଜ୍ଞା କହିଲେ ପୁରା କ୍ଲିଅର କହିପାରିବି। ଯେମିତି ଓଡ଼ିଆ ଯେମିତି ମାନେ ହେଇଯାଉଛି କ୍ଲିଅର, ହିନ୍ଦୀ ହବନି। ତଥାପି ଟ୍ରାଏ କରିବି। ଆଉ ହିନ୍ଦୀ ଅଧା ରହିବ ନା, ଜଷ୍ଟ ଓଡ଼ିଆ ଏମିତି ମିଶିଯିବ। ଯଦି ଆପଣମାନେ ସପୋର୍ଟ କରନ୍ତି, ତେବେ ତାହେଲେ ମୁଁ ହିନ୍ଦୀରେ ଷ୍ଟାର୍ଟ କରିବି ନେକ୍ସଟ ଭିଡ଼ିଓଠୁ। ଆପଣ ଯଦି ମାନେ ଯୋଉମାନେ ବି ଦେଖୁଛନ୍ତି, ମାନେ ଯଦି ବି ସେ 60, 50, 60 ଲୋକ ଦେଖୁଛନ୍ତି, ସେମାନେ ବି କମେଣ୍ଟ କରନ୍ତୁ, ଜଣାନ୍ତୁ ମାନେ କେମିତି ଭିଡ଼ିଓ କଲେ ଭଲ ଲାଗିବ କ'ଣ ନାହିଁ, ଆପଣ ବି ଜଣାନ୍ତୁ। ଭିଡ଼ିଓଟା ଆପଣଙ୍କ ପାଖରେ ହିନ୍ଦୀରେ ଭିଡ଼ିଓ ଆଣି ପହଞ୍ଚେଇବି। ତାପରେ ଆମର 2ଟା ଏକ୍ଜାମ ସରିଛି। ତାପରେ ଆମର କେମିଷ୍ଟ୍ରି ପାଇଁ ପ୍ରିପେୟାର ଚାଲିଥିଲୁ, ସାଙ୍ଗମାନେ ପଢ଼ାପଢ଼ି ଚାଲିଥିଲା। ଏଠି ଏଇନା ପଢ଼ାପଢ଼ି ଖାଇବା ଟାଇମ୍ ହେଲା ବୋଲି ସାଙ୍ଗମାନେ ଶୋଇଛନ୍ତି। ନେକ୍ସଟ ଭିଡ଼ିଓଠୁ ଆପଣଙ୍କୁ ହିନ୍ଦୀରେ ହିନ୍ଦୀରେ ସେୟାର କରିବି। ହିନ୍ଦୀରେ ଆଜ୍ଞା ହେଲେ କିଛି ଆପଣ ମାନେ କ'ଣ କହିଲେ, ଖରାପ କଣ ଦେଖେଇବେନି। ମାନେ ମୁଁ ଦେଖିବାରେ ମୁଁ କହିଲି ଓଡ଼ିଆରେ କରିବି, ଏମିତି କେତେ ଲୋକ ଦେଖିବେ? ହିନ୍ଦୀରେ କଲେ ସମସ୍ତେ ଜାଣିବେ। ମୁଁ ହିନ୍ଦୀରେ ବି ଦେଖେଇବି ଆମେ ଇଞ୍ଜିନିୟର ପିଲା କେମିତି କରୁଛନ୍ତି କ'ଣ ନାହିଁ। ତଥାପି ଆପଣ ମୋ କଥା ଟିକେ ଟିକେ ଜଷ୍ଟ ମାନେ ଏମିତି ହବ, ମାନେ ଟିକେ ମାନେ ହିନ୍ଦୀ ଆମ କ୍ଲିୟର ହବନି ନା, ତଥାପି ଆମେ ଠିକଠାକ କରି କହିବି। ରହିଲି, ଜୟ ଜଗନ୍ନାଥ। ଗୋଟେ ସପୋର୍ଟ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ ମୁଁ କେମିତି କଲେ ସୁବିଧା ହବ, ଆପଣଙ୍କ ପାଖକୁ ଭଲସେ ପହଞ୍ଚିବ। ରହିଲି।